ମୁଁ ଉର୍ମିଳା ରେଡ୍ଡି, ଗାଁ ଚମାଗଣ୍ଡି, ଗଞ୍ଜାମରୁ। କଣ କରିବାକୁ ଚାହିଁବେ ଆପଣ ଝିଅର ଯୋଉ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଡକ୍ଟର କହିଛନ୍ତି, ଡକ୍ଟର କଣ ସଜେଷ୍ଟ କରିଛନ୍ତି ଆପଣଙ୍କୁ? ଡକ୍ଟର ସଜେଷ୍ଟ କରିଛନ୍ତି ତାର ଓନ୍ଲି ୱାନ୍ ଅପସନ୍ ଟ୍ରାନ୍ସପ୍ଲାଣ୍ଟ ନହେଲେ ସେ ବଞ୍ଚିପାରିବନି। ଏବେ ପାଇଁ ତ ତାର ଡାୟାଲିସିସ୍ ଚାଲିଛି। ଡକ୍ଟର କହିଲେ କି ଯଥାଶୀଘ୍ର ତାର ଟ୍ରାନ୍ସପ୍ଲାଣ୍ଟ କରିବେ ଯଦି ଭଲ ହୁଅନ୍ତା। ଡାୟାଲିସିସ୍ ଟା ଆପଣଙ୍କର ସ୍ୱ ଖର୍ଚ୍ଚରେ ଚାଲିଛି ନା ସରକାରୀ ଖର୍ଚ୍ଚରେ? ସରକାରୀ ଖର୍ଚ୍ଚରେ। ବିଏସ୍ୱାଇରେ ଚାଲିଛି? ନାଇଁ ସାର୍, ଯେହେତୁ ଶିଶୁ ଭବନ ଗଭର୍ଣ୍ଣମେଣ୍ଟ ତ ଆମର ସବୁ ଫ୍ରି। କଣ ଆପଣ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କୁ କଣ ଜଣାଇବାକୁ ଚାହିଁବେ? ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଯଦି ସରକାର କି ଜନସାଧାରଣ ଚାହାନ୍ତେ ତ ମୋ ଛୁଆ ବଞ୍ଚିବ। ଆଉ ଅନୁରୋଧ କରୁଛି କି ଆପଣମାନେ ଆଗେଇ ଆସିକି ମୋ ଛୁଆ ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି। ଡକ୍ଟର କଣ ଆପଣଙ୍କୁ ସଜେଷ୍ଟ କରିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ବାବଦରେ କଣ ଜାଣିଛନ୍ତି, କଣ ସବୁ କରିବାକୁ ପଡ଼ିବ କଣ ନାହିଁ? ଡକ୍ଟର ଯେହେତୁ ଆମେ ମାନେ ଜାଣିନଥିଲେ ଏତେ କିଛି, ତ ପଚାରିଲୁ ଯେହେତୁ ଛୋଟ ଛୁଆ କିଡନୀ କେଉଁଠୁ ଆସିବ, ତ ଡକ୍ଟର କହିଲେ ଯଦି ସେ 10 କିଲୋରୁ ଅଧିକ ଥାଏ ତ ଆଡଲ୍ଟ କିଡନୀ ଲାଗିପାରେ। ତ ବାପା ମା 2 ଜଣ ଭିତରୁ କିଏ ଦେଲେ ବି ଚଳିବ। ତ ଆଗେଇ ତ ଆସିଛୁ ଆମେ, କିଡନୀ ତ ଦେବୁ, ବାସ୍ ଆର୍ଥିକ ସାହାଯ୍ୟ ଆପଣମାନଙ୍କଠୁ ଦରକାର। ଏ ପର୍ଯ୍ୟନ୍ତ ଆପଣ ଯୋଉ ବାଙ୍ଗାଲୋର କି ଦିଲ୍ଲୀରେ କରିବେ ସେଠି ଆପଣ ଯାଇକିନା କିଛି ଟେଷ୍ଟ ଚେକ୍ କଲେଣି? ନାଇଁ ସାର୍, ଏ ତା ପର୍ଯ୍ୟନ୍ତ ପାଇଁ ଓଡ଼ିଶାରେ ବି ଚେକ୍ କରିଛନ୍ତି? ଆଜ୍ଞା, ଓଡ଼ିଶାରେ କୋଉଠି ଚେକ୍ କରୁଛନ୍ତି? ମାନେ ଚେକ୍ ତ କିଛି ହେଇନି, ଯାହା ଡାୟାଲିସିସ୍ ଛୁଆର ଚାଲିଛି କୋଉଠି ଡାୟାଲିସିସ୍ ହେଉଛି? କଟକ ଶିଶୁ ଭବନରେ। କଣ ସେଠି ପୁଣି କଣ ଆଗର ପ୍ଲାନିଂ ଯେତେ ଶୀଘ୍ର ଆର୍ଥିକ ସାହାଯ୍ୟ ମିଳିବ, ମୋର ଜଲ୍ଦି ମୁଁ ଜଲ୍ଦି ନେଇକି ତାକୁ ବାଙ୍ଗାଲୋର ଯିବି। କେତେବେଳେ ଡିସିସନଟା ଆପଣ କେମିତି ନେଲେ ଝିଅ ପାଇଁ କିଡନୀ? ସାର୍ ଦେଖନ୍ତୁ, ଯେହେତୁ ଛୁଆ ଆମକୁ ବଞ୍ଚିବା ଦରକାର, ତ ଆଉ କିଛି ଭାବିବାର ହିଁ ନାହିଁ। କଣ ଆପଣଙ୍କୁ ଲାଗୁଛି ସରକାର ଆଉ ଜନସାଧାରଣ ଆପଣଙ୍କୁ ସାହାଯ୍ୟ କରିବେ? ଅଛି ତ, ହୋପ୍ ତ ଅଛି ମୋର କି ମାନେ ସରକାର ଆଉ ଜନସାଧାରଣ ମୋତେ ସାହାଯ୍ୟ କରିବେ। କଣ କହି ଜନସାଧାରଣ ସରକାରଙ୍କୁ ଆପଣ ନିବେଦନ ଏଇଟା ଯେ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ।